ଛୁଆ ମାନେ ଆଜି ବର୍ଷେ ଖରା ବେଳଠାରୁ ଆସି ମୋ ସାଙ୍ଗେ ଲାଗିଛନ୍ତି, ଦିଦି ଦିଦି ଫିଷ୍ଟ କରିଥାନ୍ତୁ। ମୁଁ କହିଲି ହୋଲି ତ ସରିଲା, ଇଏ ପୁଣି କୋଉ ଫିଷ୍ଟ? କହୁଛନ୍ତି ଦିଦି ହୋଲିରେ କରିନଥିଲୁ ଏବେ କରିବୁ। ଯୋଉ ସରଳିଆ ମୁହଁ ତାଙ୍କର, ମନା ଆଉ କେମିତି କରିହବ। ଚାଲ କଣ କରିବା, ମାତ୍ର ବ୍ୟାଗ ଖଣ୍ଡେ ଧରି ପଇସା ଆଦାୟ କରି ଚାଲିଲେ ଦୋକାନ। ସନିଆ କାକାଙ୍କ ଦୋକାନରୁ ଟିକେ ତେଲ ମସଲା ହରିକା କିଣା କିଣି କରି ଆଉ ସର ବାପାଙ୍କ ଦୋକାନରୁ ଟିକେ ଫ୍ରେଶ ଚିକେନ ଧରି ଚାଲି ଆସିଲେ ଝୁଲି ଝୁଲିକା ଭୋଜି କରିବାକୁ। ଓହୋ କି ଖୁସି ଦେଖ, ଇଏ ନାଚି ନାଚି କିଏ ଝୁଲି ଝୁଲି ହେଇକି ଆଉଛନ୍ତି। ସଉଦା ଜିନିଷ ଦେଖି ଆପଣ ଗେସ୍ ତ କରିପାରୁଥିବେ ଭୋଜିରେ ଆଜି କଣ ବନୁଛି। ଚିକେନକୁ ଆଣି ଫାଷ୍ଟ ଭଲକି ଧୁଆ ଧୁଇ କରିଦେଲୁ, ତାପରେ ମ୍ୟାରିନେଟ ପାଇଁ ଦରକାର ଥିବା ଜିନିଷ ପକେଇକି ତାକୁ 30 ମିନିଟ୍ ପୁରା ମ୍ୟାରିନେଟ ପାଇଁ ରଖିଦେଲୁ। ଆଠ ଟିକେ ତାକୁ ଘରକୁ କରିବା ପାଇଁ ସାଙ୍ଗେ ସାଙ୍ଗେ ତାଙ୍କ ଦେହ ପୁରା ଶୁଖିଯିବ, କିନ୍ତୁ ଏମିତିଆ କାମ ପାଇଁ କହିବ ଯେତେ କରିବାକୁ କୁହ ସବୁ ଲାଗିଯିବ। ଚିକେନ ମ୍ୟାରିନେଟ ହବା ପର୍ଯ୍ୟନ୍ତ ଅଟାକୁ ଟିକେ ଦଳା ଦଳି କରିକି ରେଡି କରିଦବା। ମ୍ୟାରିନେଟ ହବାର 30 ମିନିଟ୍ ପରେ ଏଇଠି ଷ୍ଟାର୍ଟ ହେଇଗଲା ଛଣାଛଣି। କ୍ରିସ୍ପି କ୍ରିସ୍ପି ଚିକେନ ପକୋଡା। ଚିଲି ବନେଇବା ପାଇଁ ପିଆଜ କ୍ୟାପ୍ସିକମକୁ ଏଇଠି ସ୍କୋୟାର ସାଇଜର କଟାକଟି କରି ଆଡେ ରେଡି କରିଦେଲୁ। ଚିକେନ ଛଣାଛଣି ପରେ ଏଇଠି ଚିଲି ବନେଇବା ବି ଷ୍ଟାର୍ଟ ହେଇଗଲା। ଏପଟେ ମୋ ସୁନ୍ଦରିଆ ହାତର ଯାଦୁ ଦେଖେଇକି ସୁନ୍ଦର ସୁନ୍ଦର ପରଟା ବନେଇଦେଲି। ଏଇଟା କହିବେନି କି ତାକୁ ମୁଁ ପସନ୍ଦ ଆସୁନି, ମତେ କିନ୍ତୁ ସେ ଭାରି ପସନ୍ଦ ଆସୁଛି। ଗୋଟେ ମସ୍ତ ଟମାଟୋ ଫମାଟୋ ସସ୍ ଦେଇ, ଚିଲି ସସ୍ ଟିକେ ଦେଇ, ଅଳ୍ପ କର୍ନଫ୍ଲୋର ସ୍ଲରି ଦେଇ ଚିଲି ପାଇଁ ପୁରା ଗ୍ରେଭିଟା ରେଡି ହେଇଗଲା। ଖାଲି ତ ଦେଇ ଆଉ ତାପରେ ଚିକେନ କୁ ପକେଇ ତାକୁ ପୁରା ଏପଟ ସେପଟ ତା ମୁଣ୍ଡ ବୁଲିଆ ଯାକେ ବୁଲାବୁଲି କରି ରେଡି ହେଇଗଲା ଆମର ଚିଲି ଚିକେନ। ଆଉ କେତେ ଟେମ୍ପଟିଂ ଲାଗୁଛି, ପାଟିରୁ ପୁରା ଲାଳ ବାହାରି ଆସିଛି। ଛୁଆ ମାନେ ସିଆଡେ କହୁଥାନ୍ତି ଦିଦି କି ବାସ୍ନା ହଉଛି। ଏତିକି କଥା କିନ୍ତୁ ମତେ ଭାବିକି ଭାରି ଖୁସି ଲାଗେ। ଆମ ଟାଇମରେ ଆମେ ଆମ ଟିଚର ମାନଙ୍କୁ କିଛି ବି କହିପାରୁନି, କିନ୍ତୁ ମୁଁ ତାଙ୍କୁ ସେତିକି ଫ୍ରିଡମ ଦେଇଛି କି ସେ ତାଙ୍କ ଭଲ ମନ୍ଦ ସବୁ କଥା ମୋ ସହିତ ସେୟାର କରିପାରିବେ। ଚିଲି ଚିକେନ ପୁରା ରେଡି। ଏବେ ପରଟା ଟିକେ ତେଲରେ ସେକାସେକି କରି ବନେଇଦେଲି। ଛୁଆ ମାନେ ପୁରା ଖାଇକି କହୁଛନ୍ତି ଦିଦି ଟେଷ୍ଟ ଟା ପୁରା ହେଭି ରେଡି ଭୟଙ୍କର ହେଇଛି।